गुड मॉर्निंग आरोन सिवेश गुड मॉर्निंग हाँ सब मिसे के दे दे चश्मा कोइला खुशी है बोली मु पर एत्ता बरी लास्ट प्रोग्राम में जाइए महेन्द्रगिरी आ महेन्द्रगिरी आम फेरिक ये होटेल रे कल थिलु बालाखंडी गुड मॉर्निंग आरोन सिवेश गुड मॉर्निंग टिफिन करवा जी को गुड मॉर्निंग हलिक्स पी देखिए टिफिन करवा तो हाउ गाड़ीटा रखे जगह ना यूँ बढ़िया भिंडी बैगन रखे चिकनिया चिकनिया बैगन पका रेड पैकेट सर भेंडी केते भेंडी बैगन बैगन केते 60 अडगा केते 40 केजी 40 केते बाटो ए पाखरे का सारे ए पाखरे हां हां तार पाखरे का पार्किंग सेंटर आ गया आ गया आसिया परिया जिबा किनिया पार्किंग करिया पिपिन करिया जिबा पार्किंग करी आसिया भाई बरा इडली गोटे दल हाँ बरा दीटा इडली दीटा इडली भल हाँ सब मिस गोटे खाली पूरी दीटा दिव बस सेपट अच्छी हाँ ए आराम तोर पूरी ने भाई आम पूरी दि भाई पूरी चारटा बरा दीटा उपमा अच्छे उपमा भी अच्छे आ गोटे इडली उपमा दि आ गोटे उपमा इडली हाँ तू नहीं क्या टिफिन कमी आरोन खाऊ तो थंडा हो गला खाली पानी गाधे की आओ खाओ तो चारि जन आम खाइले पेट पूरा उपमा इडली पूरी कत देश टाँह ना ना तो परिया मार्केट आड़े जावा कागज लेंबू नवा बैगण टे देखिया बढ़िया मार्केट आवसाय पत्र देखु कत गदा है लेंबू के लेंबू के आ दस टा ना दसटा कर न दसटा बाछल गोटे जरी दि डालमा जिनस पचास टाँग कहल खुशी है मु देख लो किले पोका हम तो देख हाँ दि हाँ है भेंडी के चालीस कांकण कांकड़ पचास कांकड़ अध किले दि भेंडी अध किले दि आई लव पिकेडी पारला खेमुंडी पिकेडी सब बिक्री होती सका पर पत्र जलखिया तो बहुत बढ़िया एपटे
ଛୋଟିଆ ସହରଟି ପ୍ରାୟତଃ ଆନ୍ଧ୍ରା ତେଲୁଗୁ ଲୋକ ବେଶୀ ଦେଖିବାକୁ ମିଳନ୍ତି ଏଇ ଜାଗାରେ। ପାର୍ଲାଖେମୁଣ୍ଡିରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମର ବର୍ତ୍ତମାନ ଟିଫିନ୍ ଖିଆ ସରିଗଲା, ବହୁତ ଭଲ ଥିଲା। ଏପଟ ସାଇଡ଼୍ର ଟିଫିନ୍ ପୁରା ଆନ୍ଧ୍ରା ଷ୍ଟାଇଲ୍, ପରିବାପତ୍ର ମଧ୍ୟ କିଣା ସରିଗଲା। ତ ଯେହେତୁ ଏ ବର୍ଷ ଖରାଦିନେ ଗଣ୍ଡା ହାତୀ ଶୁଖି ଯାଇଥିଲା, ଦେଖିବା ଏବେ କେତେ ପାଣି ରହିଛି। ଯେହେତୁ ବର୍ଷା ଦିନ ଚାଲିଛି, ପାଣି ନିଶ୍ଚିନ୍ତ ଅଧିକା ଥିବ ବୋଲି ଆଶା। ଆଉ ଆମର ଯେଉଁ କୁନି ପର୍ଯ୍ୟଟକ ଦୁଇ ଜଣ ଅଛନ୍ତି, ତାଙ୍କର କିଛି ମତାମତ ନେବା। ତମକୁ ଟିଫିନ୍ କେମିତି ଲାଗିଲା? ଟିଫିନ୍ ବହୁତ ଭଲ ଥିଲା। ଭଲ ଥିଲା ଆରନ୍, ତମକୁ ସିବେଶ? ବହୁତ ଭଲ ଥିଲା। ଆଚ୍ଛା, ଆଉ ଏବେ ଗଣ୍ଡା ହାତୀ ଯିବା? ତ ତୁ ତ ଗାଧେଇବୁନୁ, ତତେ ଥଣ୍ଡା ହେଇଛି, ଖାଲି ଟିକେ ପାଣିରେ ବୁଡ଼ିବୁ, ଗୋଡ଼ ଫୋଡ଼ ଟିକେ ହାତ ମାରିଦେବୁ ପାଣିରେ ଆଉ। ସିବେଶ ତାହେଲେ ଗଣ୍ଡା ହାତୀ ବାହାରିବା। ଓକେ ଚାଲ, ଧନ୍ୟବାଦ ପାର୍ଲାଖେମୁଣ୍ଡିରେ, ବାଏ ବାଏ। ଏଇଠୁ ଗଣ୍ଡା ହାତୀ ରହିଲା 2 କିଲୋମିଟର। ଏପଟେ ବି ବାଟ ଏବେ ଫିଟୁଛି ନୂଆ ରାସ୍ତା, ମହେନ୍ଦ୍ରଗିରି 26 କିଲୋମିଟର। ଆଉ ଏଇ ଯେଉଁ ରାସ୍ତାଘାଟ କାମ ସବୁ, ଆଗରୁ ବହୁତ ଖରାପ ଥିଲା ଏ ରାସ୍ତା ଗୁଡ଼ିକ। ମୁଁ ଯେତେବେଳେ 10-12 ବର୍ଷ ତଳେ ଆଗରୁ ଆସିଥିଲି, ବହୁତ ହି ଖରାପ ଥିଲା ଏ ରାସ୍ତା। ଯାହା ହଉ, ଏ ଯେଉଁ ମହେନ୍ଦ୍ରଗିରିରେ ଯେଉଁ ଇକୋ ରିସୋର୍ଟ ତିଆରି ହେଉଛି, ବୋଧେ ତା ପାଇଁ ଏସବୁ ଡେଭଲପମେଣ୍ଟ କାମ ଚାଲିଛି। ଆଉ ବର୍ଷେ ଭିତରେ ବୋଧେ ଏସବୁ ରାସ୍ତା ସବୁ କାମ ହେଇଯିବ ବୋଲି ଆଶା। ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ ଗଣ୍ଡାହାତୀ ୱାଟରଫଲ୍କୁ। ଆଉ ଏଠି ଫୋର୍ ହ୍ୱିଲର୍କୁ ଟିକେଟ୍ ପଡ଼ୁଛି ମାତ୍ର 100 ଟଙ୍କା। ସାର୍, ଏଇ ଜାଗାଟା କେତେବେଳେ ଫାଙ୍କା ନାହିଁ, ଯେତେବେଳେ ଦେଖୁ ବହେ ଲୋକ। ଦେଖୁନୁ ଶନିବାରଟା ତଥାପି କେତେ ଗାଡ଼ି ଲାଗି ଦେଖିଲୁ, କାଲି ତ ମାନେ ପାଦ ପକେଇବା ଯାହା ପାରୁନି, ମେଲଣ କାଲି ପ୍ରତି ଶନିବାର ଏ ରବିବାର ଆମେ ଆଗେ ଉପରକୁ ଯିବା ହେଲା, ତାପରେ ପଶିବା ଝରଣା ଭିତରକୁ। ଝରଣାଟା ବାଟଟା ଏଇଟା ଝରଣା ଏଇଟା ହେଲା ଗଣ୍ଡା ହାତୀର ଉପର ଯୋଉ ବାଟ ଅଛି, ଉପର ପର୍ସନଟା ଗଣ୍ଡା ହାତୀର ଯୋଉଠୁ ପାଣି ପଡୁଛି ଉପର ପଟଟା, ଏଇଠି ପାଣି ଚାଲୁଛି, ଏଠା ହେଲା ଉପର ପଟ। ତ ଏମିତି କିଛି ଭ୍ୟୁ ରହିଛି ଗଣ୍ଡା ହାତୀ ୱାଟରଫଲ୍ର ଉପର ଯେଉଁ ଭାଗଟି ଅଛି। ଆଉ ଏ ଉପର ପଟରେ ମଧ୍ୟ ଚାହିଁଲେ ଗାଧୋଇ ପାରିବେ, ବହୁତ ସୁନ୍ଦର ପରିବେଶ, ଚାରିଆଡ଼େ ପୁରା ଗ୍ରୀନେରୀ ଆଉ ପାହାଡ଼ରେ ପରିପୂର୍ଣ୍ଣ। ଗେଟ୍ ଫାଟିକି ପାଚିରି ପାଚିରି ପୁରା ଯାତ୍ରା ହେଇଯାଇଛି ଗଣ୍ଡା ଚଳ ପ୍ରଭାତ। ଆରନ୍ ଆରନ୍ ରେଡ଼ି। ତେବେ ଆମେ ଏଣ୍ଟ୍ରି କରିଦେଇଛେ ଗଣ୍ଡା ହାତୀର ଯେଉଁ ମେନ୍ ୱାଟରଫଲ୍ ଅଛି ସେ ଭିତରକୁ। ଆଉ ବହୁତ ସୁନ୍ଦର ମେଣ୍ଟେନ୍ ହେଇକି ରହିଛି ଗଣ୍ଡା ହାତୀ ୱାଟରଫଲ୍। ଆଗରୁ ଏସବୁ ବ୍ୟବସ୍ଥା ନଥିଲା, ଯାହା ଏବେ ବହୁତ ଡେଭଲପମେଣ୍ଟ କାମ ଚାଲିଛି ଗଣ୍ଡା ହାତୀରେ। ଦେଖୁଛନ୍ତି ଆଗରେ ସେଟ୍ ତିଆରି ହେଇଛି, ଏଇଠୁ ପୁରା ୱାଟରଫଲ୍ ପର୍ଯ୍ୟନ୍ତ ଏଇଟା ଆଗରୁ ନଥିଲା, ଏଇଟା ଏବେ କିଛି ଦିନ ହବ ତିଆରି ହେଇଛି। ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗାଟି। ଆଉ ବର୍ଷା ହେଲେ ମଧ୍ୟ ଏଇଠି ଛୋଟ ପିଲା ଲେଡ଼ିଜ୍ ଏଠି ସବୁ ରେଷ୍ଟ ନେଇପାରିବେ। ଆଉ ଏପଟେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏ ପିଲାମାନେ ଖେଳିବା ପାଇଁ ଏକ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ ହେଇଛି। ତ ଫ୍ୟାମିଲି ନେଇକି ଆସିଲେ ଆରାମରେ ପିଲାମାନେ ଏଠି ଖେଳିବେ ଗାଧେଇବେ। କେମିତି କେମିତି ଲାଗୁଛି? ବହୁତ ଭଲ ଲାଗୁଛି, ଆଉ ମାନେ ବହୁତ ମଜା କଲୁ ଆମେ ଉପରେ ଗାଧେଇକି। ଏଠି ଗାଧେଇବ ତ? ୟେସ୍ ଫାଇନାଲ।
ବିଦାୟ ନେବା ଗଣ୍ଡାହାତି ୱାଟରଫଲ୍ରୁ। ବାଏ ବାଏ ଗଣ୍ଡାହାତି ୱାଟରଫଲ୍। ତ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦୁଇ ଦିନ ହେଲା ଆମର ଟ୍ରିପ୍ ଚାଲିଛି, ଏବେ ଟ୍ରିପ୍ ସରିଲା। ବର୍ତ୍ତମାନ ଏଇଠୁ ଆମେ ବାହାରି ଭୁବନେଶ୍ୱର, ଆଉ ସମସ୍ତେ ଅଲମୋଷ୍ଟ ଟାୟାର୍ଡ଼ ହୋଇଛନ୍ତି। ପର୍ଟିକୁଲାରଲି ଛୁଆ ଦୁଇ ଜଣ ଯେଉଁ ଆସୁଛନ୍ତି ସେମାନେ ପୁରା ଏକ୍ଜଷ୍ଟ ହୋଇଛନ୍ତି ଝରଣାରେ ଗାଧୋଇ ବୁଲାବୁଲି କରି। ଯଦି ବ୍ଲଗ୍ଟି ପସନ୍ଦ ଆସୁଛି କିନ୍ତୁ ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।